ପୂର୍ବ ଶତ୍ରୁତାର ଭୟଙ୍କର ପରିଣତି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ତୋଟାଗୁଡ଼ା ଗ୍ରାମର ଜଣେ ବ୍ୟକ୍ତିଙ୍କୁ ପଥରରେ ଛେଚି ହତ୍ୟା କରିବା ପରେ ପାହାଡ଼ରେ ପୋତି ଦେଇଥିଲେ ଦୁଇ ଅଭିଯୁକ୍ତ। ପରେ ଏହି ଘଟଣାରେ ପୁଲିସ ଗଳିତ ମୃତଦେହ ଉଦ୍ଧାର କରିବା ସହିତ ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ତୋଟାଗୁଡ଼ା ଗ୍ରାମର କାଳିଆ ମାଣ୍ଡାଙ୍ଗି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର ଦୁଇ ଭାଇ ମିଥୁନ କାଲକା ଓ ଚିନାରାଉ କାଲକା ପଥରରେ ଛେଚି କାଳିଆଙ୍କୁ ହତ୍ୟା କରିଥିଲେ। ପରେ ପ୍ରମାଣ ନଷ୍ଟ କରିବା ପାଇଁ ଗାଁ ନିକଟରେ ଥିବା ପାହାଡ଼ରେ ମୃତଦେହକୁ ପୋତି ଦେଇଥିଲେ। ଏପଟେ ମୃତ କାଳିଆ ମାଣ୍ଡାଙ୍ଗିଙ୍କ ପୁଅ ବିଦ୍ୟାରାଉ ମାଣ୍ଡାଙ୍ଗି ଏନେଇ ଚାନ୍ଦଲି ଥାନାରେ ଅଭିଯୋଗ କରିବା ପରେ ପୁଲିସ ଆରମ୍ଭ କରିଥିଲା ତଦନ୍ତ। ଆଉ କୋଲନରା ଅତିରିକ୍ତ ତହସିଲଦାର ମାଜିଷ୍ଟ୍ରେଟ ଭାବେ ଉପସ୍ଥିତ ରହି ମୃତଦେହ ପୋତା ଯାଇଥିବା ସ୍ଥାନ ଖୋଳି ଗଳିତ ଶବ ଉଦ୍ଧାର କରାଯାଇଥିଲା। ଆଉ ରାୟଗଡ଼ା ଜିଲ୍ଲା ଡାକ୍ତର ଟିମ୍ଙ୍କ ସହାୟତାରେ ଘଟଣାସ୍ଥଳରେ ହିଁ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏପଟେ ହତ୍ୟା ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତ ଭାଇ ମିଥୁନ କାଲକା ଓ ଚିନାରାଉ କାଲକାଙ୍କୁ ଚାନ୍ଦିଲି ପୁଲିସ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ସ୍ଥଳରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମର ଜିନ୍ନାରାଓ ଏବଂ ମୋହନ ସେ ପୋତିଛନ୍ତି। ସେ ପ୍ଲେସ୍ଟି ସେ ବର୍ତ୍ତମାନ ଆମକୁ ଲିଡ଼ିଂ କରିକି ନେଇ ଦେଖେଇବେ। ଦୁଇ ଜଣ ଆକ୍ୟୁଜ୍, ଚାଲ, ତମମାନେ ଆଗରେ ଚାଲ, ଆମେ ତୁମ ପଛରେ ଯିବୁ। ଦୁଇ ଜଣ ସାକ୍ଷୀ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।